ଶ୍ରୀମଦ୍ ଭାଗବତ ମହାପୁରାଣରୁ ଶ୍ରୀମନ୍ନାରାୟଣଙ୍କ ପରମ ଭକ୍ତ ଦେବର୍ଷି ନାରଦଙ୍କ କଥା। ବେଦକୁ ଚାରି ଭାଗ, ଉପନିଷଦ, ସମସ୍ତ ପୁରାଣ, ଉପପୁରାଣ, ମହାଭାରତ ଇତ୍ୟାଦି ସମସ୍ତ ଶାସ୍ତ୍ର ରଚନା କଲା ପରେ ମହର୍ଷି ବେଦବ୍ୟାସଙ୍କ ମନ ମଧ୍ୟରେ ଶାନ୍ତି ଆସୁନଥାଏ। ସେ ବ୍ୟାକୁଳ ହୋଇ ବଦ୍ରିକା ଆଶ୍ରମରେ ଏହାର କାରଣ ଜାଣିବା ପାଇଁ ଭଗବତ ସ୍ମରଣ କରିବାକୁ ଲାଗିଲେ। ଇତ୍ୟବସରରେ ସେଠାରେ ବ୍ରହ୍ମାଙ୍କ ଦ୍ୱାରା ପ୍ରେରିତ ହୋଇ ଦେବର୍ଷି ନାରଦ ଉପସ୍ଥିତ ହେଲେ। ବ୍ୟାସ ମହର୍ଷି ନାରଦଙ୍କୁ ଏହାର କାରଣ ପୁଚ୍ଛା କରିବାରୁ ସେ କହିଲେ, ବତ୍ସ, ତୁମେ ମାନବ କଲ୍ୟାଣ ନିମନ୍ତେ ସମସ୍ତ ଶାସ୍ତ୍ର ରଚନା କଲ ସତ, କିନ୍ତୁ ତାହା ତୁମର ଅପୂର୍ଣ୍ଣ ରହିଗଲା। କାରଣ କେଉଁଥିରେ ତୁମେ ପ୍ରଭୁ ଗୋଲୋକ ବିହାରୀ ତ୍ରୈଲୋକ୍ୟ ବନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ଠିକ୍ ଭାବେ ବର୍ଣ୍ଣନା କରିନାହଁ। ମୋର ନିଜ କଥା କହୁଛି ଶୁଣ। ବହୁ ପୂର୍ବେ ଅନ୍ୟ ଏକ କଳ୍ପରେ ମୁଁ ଏକ ଦାସୀପୁତ୍ର ଭାବେ ଜନ୍ମ ଲାଭ କରିଥିଲି। ମୋର ମା ସର୍ବଦା ବେଦାଧ୍ୟାୟୀ ବ୍ରାହ୍ମଣମାନଙ୍କର ସେବା କରୁଥିଲେ। ମୁଁ ମଧ୍ୟ ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲି। ମୋ ଆଚରଣ ଅତ୍ୟନ୍ତ ସଂଯତ ଥିଲା। ମୁଁ ସ୍ୱଳ୍ପଭାଷୀ ଥିଲି। ବ୍ରାହ୍ମଣମାନଙ୍କ ଆଜ୍ଞାରେ ଦିନରେ ଥରେ ମାତ୍ର ସେମାନଙ୍କ ଉଚ୍ଛିଷ୍ଟ ଭୋଜନ କରୁଥିଲି। ଫଳରେ ମୋର ହୃଦୟ ଶୁଦ୍ଧତା ପ୍ରାପ୍ତ ହୋଇ ଧର୍ମାଚରଣ ପ୍ରତି ରୁଚିଜାତ ହେଲା। ସେହି ବ୍ରାହ୍ମଣମାନେ ପ୍ରତ୍ୟହ କୃଷ୍ଣ କଥା ଗାନ କରୁଥିଲେ ଓ ମୁଁ ତାହା ଶୁଣିବାକୁ ପାଉଥିଲି। ଏହିପରି ଶୁଣି ଶୁଣି ମୋର ଶ୍ରୀହରିଙ୍କ ପ୍ରତି ସାତ୍ତ୍ୱିକ ଅଚଳା ଭକ୍ତି ଜାତ ହେଲା। ମୁଁ ଆଜ୍ଞାବହ ଥିବା ଦେଖି ସାଧୁଗଣ ସ୍ୱୟଂ ଭଗବାନ କହିଥିବା ଗୂଢ଼ ତତ୍ତ୍ୱଜ୍ଞାନ ମୋତେ ଉପଦେଶ ଦେଇଥିଲେ। ଏତଦ୍ୱାରା ମୁଁ ଶ୍ରୀକୃଷ୍ଣଙ୍କ ମାୟା ଜାତ ଏହି ସଂସାର ସମ୍ପର୍କରେ ଜ୍ଞାନ ଲାଭ କରିଥିଲି। ସେହି ଜ୍ଞାନ ଦ୍ୱାରା ହିଁ ଭକ୍ତମାନେ ତାଙ୍କ ପରମ ପଦ ଲାଭ କରିପାରନ୍ତି। ସର୍ବନିୟନ୍ତା ଶ୍ରୀହରିଙ୍କୁ ନିଜ ଭକ୍ତି ଭାବ ନିବେଦନରେ ତ୍ରିତାପର ବିନାଶ ଘଟେ। ମୁଁ ଏହିପରି ଜ୍ଞାନରୂପୀ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ପାଳନ କରୁଥିବା ହେତୁ ମୋତେ ସେ ତାଙ୍କ ପ୍ରତି ଅଶେଷ ଭକ୍ତି ଭାବ ପ୍ରଦାନ କଲେ। ହେ ମହାମୁନି, ଆପଣ ବହୁ ଶାସ୍ତ୍ରଦର୍ଶୀ। ଆପଣ ଭଗବାନଙ୍କ ସେହି ଲୀଳାମାନ କୀର୍ତ୍ତନ କରନ୍ତୁ। ଏହାଦ୍ୱାରା ଦୁଃଖାର୍ତ୍ତ ଜନମାନଙ୍କର ଦୁଃଖ ନାଶ ହୋଇପାରିବ। ଅନ୍ୟ କୌଣସି ରାସ୍ତା ମୁଁ ଦେଖିପାରୁନାହିଁ। ବ୍ୟାସଦେବ ପୁଣି ପ୍ରଶ୍ନ କଲେ, ଯେଉଁ କାଳ ଦ୍ୱାରା ସବୁକିଛି ବିଲୁପ୍ତ ହୋଇଯାଏ, ଆପଣ ସେ କାଳର ଅନ୍ୟ ଏକ କଳ୍ପର କଥା କିପରି ଏପର୍ଯ୍ୟନ୍ତ ମନେ ରଖିଛନ୍ତି? ଦେବର୍ଷି କହିଲେ, ସାଧୁ ମହାତ୍ମାମାନେ ମୋତେ ଜ୍ଞାନୋପଦେଶ ଦେଇ ଚାଲିଗଲା ପରେ ମୁଁ ମୋ ମାଙ୍କ ସହ ରହୁଥାଏ। ସେତେବେଳେ ମୋର ବୟସ ମାତ୍ର 5 ବର୍ଷ। ମା ମୋତେ ଅତି ସ୍ନେହରେ ବାନ୍ଧି ରଖିଥିଲେ। ସେ ସାମାନ୍ୟ ଜଣେ ଦାସୀ ଏବଂ ନିର୍ଦ୍ଧନ ହୋଇଥିବାରୁ ମୋର ମଙ୍ଗଳ ପାଇଁ ଯାହା କରିବା କଥା ତାହା କରିପାରୁନଥିଲେ। ଦିନେ ସନ୍ଧ୍ୟାରେ ମୋର ସ୍ନେହମୟୀ ଜନନୀ ଗୋଦୋହନ ନିମନ୍ତେ ଯାଉଥିଲା ବେଳେ ଏକ ସର୍ପ ଉପରେ ପାଦ ପଡ଼ିଗଲା। ସେହିଠାରେ ସେହି କାଳସର୍ପର ଦଂଶନରେ ମା ମୋର ଟଳି ପଡ଼ିଲେ। ମାଙ୍କର ମୃତ୍ୟୁକୁ ମୁଁ ଭଗବାନଙ୍କର ଅନୁଗ୍ରହ ମନେକରି ଗୃହ ତ୍ୟାଗ ପୂର୍ବକ ଉତ୍ତର ଦିଗକୁ ଯାତ୍ରା କଲି। ବହୁ ପଥ ଅତିକ୍ରମ କରି ମୁଁ ଘୋର ଅରଣ୍ୟ ମଧ୍ୟରେ ପ୍ରବେଶ କରିଲି। ଅତିଶୟ କ୍ଳାନ୍ତ ହୋଇପଡ଼ିଥାଏ। ନିକଟବର୍ତ୍ତୀ ହ୍ରଦରେ ମୁଁ ସ୍ନାନ କରି ଜଳପାନ କଲି। ବନ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷଟିଏ ଦେଖି ଛାୟାରେ ଯାଇ ବସିଲି। ମୁନିଙ୍କ ଉପଦେଶାନୁଯାୟୀ ମୋ ଆତ୍ମା ସ୍ଥିତ ପରମାତ୍ମାଙ୍କୁ ମୁଁ ଧ୍ୟାନ କରି ବସିଲି। ଭଗବାନଙ୍କୁ ଲାଭ କରିବା ଉତ୍କଣ୍ଠାରେ ମୋ ଚକ୍ଷୁରୁ ଧାର ଧାର ଲୋତକ ବହି ଯାଉଥାଏ। କିଛି ସମୟ ପରେ ମୋତେ ଅନୁଭବ ହେଲା ଶ୍ରୀହରି ମୋ ହୃଦୟରେ ବିରାଜମାନ କରିଛନ୍ତି। ପ୍ରଭୁଙ୍କ ରୂପକୁ ଦେଖି ମୋ ସର୍ବାଙ୍ଗରେ ପୁଲକ ଭରିଗଲା। ମୁଁ ଅତି ଆବେଗରେ ମୂର୍ଚ୍ଛିତ ହୋଇ ମୋର ବାହ୍ୟ ଜ୍ଞାନ ରହିଲା ନାହିଁ। ଶ୍ରୀହରି ଏହି ସମୟରେ କୁଆଡ଼େ ଅନ୍ତର୍ହିତ ହୋଇଗଲେ। ଏବେ ମୁଁ ସେହି ରୂପକୁ ଯେତେ ଧ୍ୟାନ କଲେ ମଧ୍ୟ ଆଉ ଦେଖିପାରିଲି ନାହିଁ। ମୋର ଅନ୍ତର ବିଷାଦ ଭରି ହୋଇ ଉଠିଲା। ତଥାପି ମୁଁ ଧ୍ୟାନଭଗ୍ନ ହୋଇନଥିଲି। ଭଗବାନ ସେହି ଶ୍ରୁତି ମଧୁର ସ୍ୱରରେ କହିଲେ, ହେ ନାରଦ, ତୁମେ ମୋତେ ଏ ଜନ୍ମରେ ଆଉ ଦେଖିବାର ସୁଯୋଗ ପାଇବ ନାହିଁ। ତୁମର ମୋତେ ଲାଭ କରିବାର ଉତ୍କଣ୍ଠା ଦେଖି ମୁଁ ତୁମକୁ ଥରେ ମାତ୍ର ଦର୍ଶନ ଦେଲି। ପୁଣି ତୁମର ସେ ଉତ୍କଣ୍ଠା ବଢ଼ାଇବା ପାଇଁ
ମୋତେ ପାଇବା ପାଇଁ ହୃଦୟରୁ ସବୁ କଳୁଷ ରୂପୀ ବିଷୟ ବାସନା ଦୂର କରିବା ଆବଶ୍ୟକ। ତୁମେ ଅଳ୍ପ କାଳ ପାଇଁ ଯେଉଁ ସାଧୁ ମହାତ୍ମାମାନଙ୍କ ସେବା କରିଥିଲ, ତାଦ୍ୱାରା ତୁମର ମୋ ପ୍ରତି ଦୃଢ଼ ଭକ୍ତି ଜନ୍ମିଛି। ଏ ପାର୍ଥିବ ମଳିନ ମୋଠାରେ ମନ ନିବେଶ କରିଥିବା ଯୋଗୁଁ ତୁମର ଆଉ କେବେ ସ୍ଖଳନ ହେବ ନାହିଁ। କଳ୍ପ କଳ୍ପାନ୍ତରରେ ତୁମର ଏହି ସାଧନାର ସ୍ମୃତି ଜାଗରିତ ରହିବ। ଶୂନ୍ୟରୂପୀମାନଙ୍କର ସେହି ଆଶୀର୍ବାଣୀ ଶୁଣି ମୁଁ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲି। ତାପରେ ମନରୁ ମୁଁ ସବୁ ଆବିଳତା ଅସୂୟା ଦୂର କରି ଭଗବାନଙ୍କର ମଧୁର ନାମ ଓ ଲୀଳା କୀର୍ତ୍ତନ କରିବାକୁ ଲାଗିଲି। ଏହିପରି ମୁଁ ସମଗ୍ର ବିଶ୍ୱ ପର୍ଯ୍ୟଟନ କଲି। ହଠାତ୍ ମୋ ମୃତ୍ୟୁକାଳ ଆସି ଉପସ୍ଥିତ ହେଲା। ମୋର ପ୍ରାରବ୍ଧ କର୍ମର ଅବସାନ ହେଲା। ମୋର ସେ ଶରୀର ନାଶ ହେବା ପରେ ମୁଁ ଶୁଦ୍ଧ ଭାଗବତ ଶରୀର ପ୍ରାପ୍ତ ହେଲି। କଳ୍ପ ଶେଷରେ ଭଗବାନ ସମସ୍ତ ସଂସାରକୁ ସଂହାର କରି ପ୍ରଳୟ ଜଳରେ ଶୟନ କଲେ। ବ୍ରହ୍ମା ପ୍ରଭୁଙ୍କ ହୃଦୟରେ ସେତେବେଳେ ପ୍ରବେଶ କରିବାରୁ ମୁଁ ମଧ୍ୟ ତାଙ୍କ ନିଶ୍ୱାସ ଦେଇ ପ୍ରଭୁଙ୍କ ହୃଦୟରେ ପ୍ରବେଶ କଲି। ସହସ୍ର ଯୁଗ ବିତିଗଲା। ଶ୍ରୀହରିଙ୍କ ଦ୍ୱାରା ଆଦିଷ୍ଟ ହୋଇ ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ତାଙ୍କ ପ୍ରାଣରୁ ମରିଚି ଆଦି ଋଷିମାନଙ୍କ ସହ ମୁଁ ମଧ୍ୟ ଆବିର୍ଭୂତ ହେଲି। ସେହି କାଳରୁ ମୁଁ ମହାବିଷ୍ଣୁଙ୍କ ଅନୁଗ୍ରହରୁ ତିନି ଲୋକରେ ଅବାଧରେ ବିଚରଣ କରୁଛି ଓ କୃଷ୍ଣ ପ୍ରେମ ମୋର ବ୍ରତ ରୂପେ ପାଳନ କରିଆସୁଛି। ଭଗବାନ ମୋତେ ସପ୍ତ ସ୍ୱରଯୁକ୍ତ ଏହି ବୀଣାଟିକୁ ଦେଇଛନ୍ତି। ସେହି ବୀଣାରେ ମୁଁ ହରିକଥାର ମୂର୍ଚ୍ଛନା ସୃଷ୍ଟି କରି ତ୍ରିପୁର ପର୍ଯ୍ୟଟନ କରୁଛି। ଯାହାଙ୍କର ପାଦ ସକଳ ତୀର୍ଥ ସ୍ୱରୂପ ମୁଁ ତାଙ୍କରି ହିଁ ଲୀଳା ଗାନ କରେ ଓ ସେ ମୋ ହୃଦୟ କନ୍ଦରରେ ସର୍ବଦା ବିରାଜମାନ କରୁଛନ୍ତି। ହରିଙ୍କ ଲୀଳା କୀର୍ତ୍ତନ ଭବ ସିନ୍ଧୁ ପାରି ହେବା ପାଇଁ ଏକମାତ୍ର ନୌକା। ମନୁଷ୍ୟ ଶ୍ରୀକୃଷ୍ଣଙ୍କ ସେବା ଦ୍ୱାରା ଯେଭଳି ଆତ୍ମସନ୍ତୋଷ ଲାଭ କରେ, ଯମ ନିୟମ ଆଦି ଅଷ୍ଟାଙ୍ଗ ଯୋଗ ସାଧନ ଦ୍ୱାରା ତାହା ଲାଭ କରିପାରେ ନାହିଁ। ଶେଷରେ ଦେବର୍ଷି କହିଲେ, ହେ ପରନ୍ତପ, ଆପଣ ମୋ ପ୍ରାରବ୍ଧ ଜନ୍ମ କର୍ମ ଆଦି ବିଷୟରେ ଓ ଆପଣଙ୍କ ଆତ୍ମାର ସନ୍ତୋଷ ପାଇଁ ଯାହା କିଛି ପ୍ରଶ୍ନ କରିଥିଲେ ସେସବୁ କଥା ଶୁଣାଇଲି। ଏବେ ତୁମେ ତୁମର ଅସ୍ଥିର ମାନସକୁ ସ୍ଥିର ଓ ପ୍ରଶାନ୍ତ କରିବା ନିମନ୍ତେ ସେହି କୃଷ୍ଣ ରସାଣିତ ପରମ ଶାସ୍ତ୍ର ଭାଗବତ ରଚନା କର। ଏବେ ହୋ ଶୁଣ ମୁନିବର, ହରିଚରଣେ ମନ ଧର, କୃଷ୍ଣର ନାମ ଗୁଣ ଯେତେ ପ୍ରାଣୀଙ୍କି କହ ଭାଗବତେ। ଏତକ କହି ନାରଦ ତାଙ୍କ ବୀଣାରେ ହରିର ନାମ ଝଙ୍କାର ତୋଳି ସ୍ୱଚ୍ଛନ୍ଦ ବିଚରଣ ନିମନ୍ତେ ବିଦ୍ୟୁତ୍ ବେଗରେ ସ୍ୱର୍ଗପଥରେ ପ୍ରସ୍ଥାନ କଲେ। ଭାଗବତ ପ୍ରଥମ ସ୍କନ୍ଧରେ ସୂତମୁନି ଏହି ବ୍ୟାସ ନାରଦଙ୍କ ସମ୍ବାଦ କଥା ସମବେତ ହୋଇଥିବା ଋଷିମାନଙ୍କୁ ଶୁଣାଉଥିଲେ। କଥାକୁ ଶେଷ କରି ସେ କହିଲେ, ଦେବର୍ଷି ନାରଦ ଧନ୍ୟ। ଭଗବାନଙ୍କ ବିମଳ ଯଶ ଓ କୀର୍ତ୍ତି ଗାଥା ଗାନ କରି ତ୍ରିତାପରେ ବ୍ୟାକୁଳ ଏ ବିଶ୍ୱକୁ ସେ ଆନନ୍ଦ ପ୍ରଦାନ କରନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଦେବର୍ଷିଙ୍କ ମହିମା କୀର୍ତ୍ତନ କରି ଗାଇଲେ, ଧନ୍ୟ ମହିମା ଦେବ ଋଷି, ନିରତେ କୃଷ୍ଣ ନାମ ଘୋଷି, ହରି ଗାୟନେ ଭୋଳ ହୋଇ, ବିବିଧ ଛନ୍ଦେ ବୀଣା ବାଇ, ନିରତେ ଭ୍ରମେ ତିନି ପୁରେ, ଜଗତ ସଙ୍କଟ ଉଦ୍ଧରେ। ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ।